ପାଖେଇ ଆସୁଛି ସାଧାରଣ ନିର୍ବାଚନ, ସରକରମ୍ ହେଉଛି ବରୀ ରାଜନୀତି। ବିଜେପି କଂଗ୍ରେସ ଦଳର ନେତାମାନେ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକମାନଙ୍କ ନିକଟତର ହେବାକୁ ପ୍ରୟାସ କରୁଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ମଇଦାନରେ ଏବେ ବିଶ୍ୱରଞ୍ଜନ ମଲ୍ଲିକ। ବରୀ ନିର୍ବାଚନ ମଣ୍ଡଳୀର ଅଙ୍ଗାଳସ୍ଥିତ ସୋମେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ମଧୁସୂଦନପୁର ପଞ୍ଚାୟତରୁ ଆରମ୍ଭ କରିଛନ୍ତି ଜନସମ୍ପର୍କ ପଦଯାତ୍ରା। ଏହି କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ହଜାର ହଜାର ସଂଖ୍ୟକ ମାମାନେ। ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଘରେ ଘରେ ପହଞ୍ଚାଇବା ସହିତ ଲୋକମାନଙ୍କ ସହିତ ଯୋଡ଼ି ହେବାକୁ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ କରିଛନ୍ତି ବଡ଼ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମା'ମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ହେଉଥିବାରୁ ମା'ମାନେ ଆଜି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯେଉଁଥିପାଇଁ ଆଜି ମଧୁସୂଦନପୁର ପଞ୍ଚାୟତରେ ପ୍ରଚଣ୍ଡ ଖରା ସତ୍ତ୍ୱେ ହଜାର ହଜାର ସଂଖ୍ୟକ ମା'ମାନେ ପଦଯାତ୍ରାରେ ଯୋଗଦେଇଛନ୍ତି। ନବୀନ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା ମଧୁସୂଦନପୁର ପଞ୍ଚାୟତ। ଏକ ବିରାଟ ପଟୁଆରରେ ଏହି ଜନସମ୍ପର୍କ ପଦଯାତ୍ରା ବାସନ୍ତୀ ଦୁର୍ଗା ପୀଠରୁ ଆରମ୍ଭ କରି ସୁନ୍ଦରପୁର ବାରିତୋଟା ଖେଳ ପଡ଼ିଆରେ ଶେଷ ହୋଇଥିଲା। ବରୀ ମୋର ଜନ୍ମଭୂମି, ବରୀ ମୋର କର୍ମଭୂମି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବରୀବାସୀଙ୍କ ସେବା କରିବି ବୋଲି ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି। ସେହିପରି ଏହି ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ବରୀ ନିର୍ବାଚନ ମଣ୍ଡଳୀର 47 ପଞ୍ଚାୟତରେ କରାଯିବ ବୋଲି କହିଥିଲେ। ଆଜିର କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡ଼ି, ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ସାମଲ, ଜିଲ୍ଲା ପରିଷଦ ପ୍ରତିନିଧି ବୁଲୁ ଯାଦବ ଓ ସ୍ଥାନୀୟ ସରପଞ୍ଚ ସୁଚିତ୍ରା ମଲ୍ଲିକ, ସ୍ଥାନୀୟ ସମିତି ସଭ୍ୟ ନଗେନ୍ଦ୍ର କୁମାର ଧଳ, ପ୍ରାକ୍ତନ ସରପଞ୍ଚ ହର୍ଷବର୍ଦ୍ଧନ ସାମଲ, ପ୍ରାକ୍ତନ ସରପଞ୍ଚ କୁଞ୍ଜ ବିହାରୀ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ବରୀ ନିର୍ବାଚନ ମଣ୍ଡଳୀରେ ମଧୁସୂଦନପୁର ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଏହା ସମଗ୍ର ନିର୍ବାଚନ ମଣ୍ଡଳୀ 47 ପଞ୍ଚାୟତ ଆମେ ପଦଯାତ୍ରା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାମ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବୁ, ମାଆ ମାଉସୀମାନଙ୍କ ପାଖରେ ପହଞ୍ଚାଇବୁ, ଯୁବକମାନଙ୍କ ପାଖରେ ପହଞ୍ଚାଇବୁ ଯେ ନବୀନ ବାବୁ ତାଙ୍କୁ କେତେ ଭଲ ପାଆନ୍ତି। ଆଜି ମାଆମାନେ ମଧୁସୂଦନପୁରର ବିଶେଷ କରି ମାଆ ଭଉଣୀମାନେ ଏତେ ଖରାରେ ଏତେ ସଂଖ୍ୟାରେ ଆସି ରାସ୍ତାରେ ନବୀନ ବାବୁଙ୍କୁ ଆଶୀର୍ବାଦ କରିଛନ୍ତି। ତାଙ୍କୁ କେତେ ଭଲ ପାଆନ୍ତି ସେମାନେ ମଧୁସୂଦନବାସୀ ତାହା ଆଜି ସେମାନେ କରି ଦେଖାଇଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।